ନମସ୍କାର, ଜୟ ଜଗନ୍ନାଥ। Welcome to my channel. ବାପା କାଲି ମହାନଦୀକୁ ଯାଇଥିଲେ ଜାଲ ନେଇ ମାଛ ଧରିବା ପାଇଁ। ତ ମାଛରେ ଚିଙ୍ଗୁଡ଼ି ଆଉ ଏ ଦୁଇଟା ମାଛ ତ ମୁଁ ଜାଣିନି, ଯେ ମୋତେ ଲାଗୁଛି ଯେମିତି ଭାକୁର କି ରୋହି ଛୁଆ। ତ ମାମା ସେ ମାଛ ଗୁଡ଼ାକୁ ଅଲଗା କରି ଚିଙ୍ଗୁଡ଼ି ଗୁଡ଼ାକୁ ଆଗ ବାଛିକି ହଳଦୀ ଲୁଣ ଗୋଳେଇକି ଥୋଇଦେଲେ। ତ ମୋତେ କହିଲେ କି ତରକାରୀ କରିବା ପାଇଁ। ମୁଁ ଆଗ କ'ଣ କଲି ନା ହଳଦୀ ଲୁଣ ଗୋଳେଇକି ଥୋଇଦେଲି ମାଛକୁ। ତାପରେ ପିଆଜ, ରସୁଣ, ଅଦାକୁ ନେଇକି ଗୋଟେ ପେଷ୍ଟ ବନେଇଦେଲି। ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲା। ମୁଁ ଏବେ କଡ଼େଇରେ କିଛି ତେଲ ଦେଇକି ଚିଙ୍ଗୁଡ଼ି ଗୁଡ଼ାକୁ ଆଗ ଭାଜିବାକୁ ଲାଗିଲି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଏବେ କଡ଼େଇରେ ଦେଇଦେଲି। ତ ମୁଁ ଚିଙ୍ଗୁଡ଼ିର ଯେତିକ ଗୋଡ଼, ଗୋଡ଼ ମୋତେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚିଙ୍ଗୁଡ଼ି ଗୁଡ଼ ଗୋଡ଼କୁ ମୁଁ ଏବେ ଦେଇଦେଲି କଡ଼େଇରେ। ତାପରେ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଏପଟ ସେପଟ କରି ଟିକେ ଖେଳେଇ ଦେଲି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଗୁଡ଼ା କେମିତି ଭାଜି ହେଇଗଲାଣି। ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଗଲା, ଲାଲ ଲାଲ ହେଇଗଲାଣି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିକୁ ଆଉ ଟିକେ କଟ କଟ କରି ଭାଜିଦେବା। ତ ମୁଁ ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ସେଇ କଢ଼େଇରେ ଅଳ୍ପ କିଛି ତେଲ ଆଉ ପଞ୍ଚ ଫୁଟଣ ଦେବା। ତାପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇକି ଟିକେ ଭାଜିବା। ଆଳୁ ଟିକେ ବ୍ରାଉନ୍ କଲର୍ ହେଇଯିବା ପରେ ଆମେ ରଖିଥିବା ମସଲାକୁ ତା ଦେହରେ ଦେଇଦେବା। ମୁଁ ମସଲାକୁ ଏବେ ଦେଇଦେଲି, ଦେଖନ୍ତୁ। ତାପରେ କିଛି ସମୟ ଏମିତି ଚଲେଇଦେବା। ତାପରେ ମସଲାରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ସାରିଲା ପରେ କଟା ଟମାଟୋ ଗୋଟେ ଦେଇଦେବା। କଟା ଟମାଟୋ ଦେଇକି ଭଲସେ ମସଲାକୁ କଷିବା। ମସଲାରୁ ତେଲ ଅଂଶ ଯିବା ପର୍ଯ୍ୟନ୍ତ ଆମେ କଷିବା। ତାପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇଦେବା। ଚିଙ୍ଗୁଡ଼ି ଆଉ ମସଲାକୁ ମିଶାଇକି ଭଲସେ କଷିବା। ଅଳ୍ପ 5ରୁ 10 ମିନିଟ୍ ଚିଙ୍ଗୁଡ଼ିକୁ କଷି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ପାଣି ଦେଇଦେବା। ପାଣି, ଅଳ୍ପ ପାଣି ଦେଇକି ଟିକେ କଷିବେ, କାରଣ ନା ମସଲାର ସ୍ମେଲ୍ ନ ଗଲା ଯାକେ ଆପଣ କଷିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଚିଙ୍ଗୁଡ଼ିକୁ ଭଲ ଭାବରେ କଷୁଛି। ଆପଣମାନେ ବି ଏମିତି ତରକାରୀ କରନ୍ତୁ ନା, ବହୁତ ଟେଷ୍ଟି ହିଁ ଲାଗିବ। ଦେଖନ୍ତୁ, ମୁଁ ପୁରା ଚିଙ୍ଗୁଡ଼ିକୁ ଭଲ ଭାବରେ ପୁରା କଷି ଦେଉଛି। ମୋର ଚିଙ୍ଗୁଡ଼ି କଷି ହେଇଗଲା ପରେ ମୁଁ ଏବେ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ଚଲେଇ ଦେବା ଟିକେ। ଆମେ ଆଳୁ ସିଝିବା ଯାଏଁକେ ଅପେକ୍ଷା କରିବା। ଯେତିକି ଆବଶ୍ୟକ ପାଣି ସେତିକି ହିଁ ଦେବା। ଦେଖନ୍ତୁ, ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଆମ୍ବୁଲ ଗୋଟେ, ଖଟା କଲେ ଟିକେ ତରକାରୀ ଅଧିକ ଟେଷ୍ଟି ଲାଗେ। ତ ମୁଁ ଆମ୍ବୁଲ ଦେଇଦେଇଛି। ସେ ପୁରା ଫୁଟିବା ଆରମ୍ଭ କଲାଣି। ଆଉ ଅଳ୍ପ କିଛି ଝୋଳ ଶୁଖିଗଲା ପରେ